କରୋନା ସଚେତନତାକୁ ନେଇ ଏକ ନିଆରା ପ୍ରୟାସ ଆଜି ସମସ୍ତଙ୍କୁ ଚକିତ କରିଛି। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ କୁମୁଲି ଅଞ୍ଚଳର ଯୁବକମାନେ କରୋନା ସଚେତନ ପାଇଁ ଏକ ସର୍ଟ ଭିଡ଼ିଓ ମାଧ୍ୟମରେ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ତାଙ୍କ ଦ୍ୱାରା ନିର୍ମିତ ଏହି ଭିଡ଼ିଓ ଲୋକମାନଙ୍କ ମନରେ ବେଶ ପ୍ରଭାବ ପକାଇପାରିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେଉଁ ଯୁବକମାନେ ଏହି ସର୍ଟ ଭିଡ଼ିଓରେ ଅଭିନୟ କରିଛନ୍ତି ସେମାନେ କେହି ମଧ୍ୟ ଅଭିନେତା ନୁହନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ପେଶା ରହିଛି। କିଏ ପାଠ ପଢ଼ୁଛି ତ କିଏ ଜମିରେ ମୂଲ କରୁଛି, କିଏ ଗାଡ଼ି ଚଲାଉଛି ତ କିଏ ହେଲ୍ପର ଅଛି। ଅଭିନୟ ପ୍ରତି ଆଗ୍ରହ ରଖିଥିବା ଏହି ଆଦିବାସୀ ଯୁବକମାନେ ନିଜ ସଂସ୍କୃତିର ନିଚ୍ଛକ ଛବିକୁ ଆଦିବାସୀ ନାଟ ଶୈଳୀରେ ଉପସ୍ଥାପନା କରିଛନ୍ତି। ଯେଉଁ ଆଦିବାସୀ ନାଟ ଆଜି ଲୋପ ପାଇବାକୁ ବସିଲାଣି ତାକୁ ବଞ୍ଚାଇ ରଖିବାକୁ ପ୍ରୟାସ କରୁଛନ୍ତି ଏହି ଯୁବକମାନେ। ମନମ କରୋନା ପାସ ମୋର ଚିହ୍ନା, ମନମ କରୋନା ପାସ ମୋର ଚିହ୍ନା, ଆସିଛି ଭାରତ ଭୂଖଣ୍ଡ ନାସିବା କୁଟୁମ୍ବ ମାନବ ସଭ୍ୟତା, ଆସିଛି କରିବି ଖଣ୍ଡ ଖଣ୍ଡ। ଆରେ ନିଶ୍ୱାସ ପ୍ରଶ୍ୱାସ ମାନବ ଶରୀରେ ପଶିପାରେ ମୁଁ ଇଏ ଜାଣ ଧୀରେ ଧୀରେ, ନିଶ୍ୱାସ ପ୍ରଶ୍ୱାସ ମାନବ ଶରୀରେ ପଶିପାରେ ମୁଁ ଇଏ ଜାଣ ଧୀରେ ଧୀରେ, ସ୍ପର୍ଶ ମାତ୍ର କରେ ପ୍ରବେଶ ମୁଗରେ, ସ୍ପର୍ଶ ମାତ୍ର କରେ ପ୍ରବେଶ ମୁଗରେ, କାଟିବି ମାନବ ମୁଣ୍ଡ ନାସିବା କୁଟୁମ୍ବ ମାନବ ସଭ୍ୟତା, ଆସିଛି କରିବି ଖଣ୍ଡ ଖଣ୍ଡ। ଆରେ କେଉଁ ଅସ୍ତ୍ର ଶସ୍ତ୍ରେ ଆରେ ନାହିଁ ମୋ ମରଣ, ତେଣୁ ସାବଧାନରେ ମାନବ ଗଣ, କେଉଁ ଅସ୍ତ୍ର ଶସ୍ତ୍ରେ ନାହିଁ ମୋ ମରଣ, ତେଣୁ ସାବଧାନରେ ମାନବ ଗଣ। ଆରେ ନମସ୍କାର ଟିକୁ ଡରି ମରେ କିନ୍ତୁ, ନମସ୍କାର ଟିକୁ ଡରି ମରେ କିନ୍ତୁ, ଭୂତାଣୁ ମଧ୍ୟ ଭୂଷଣ୍ଡ ନାସିବା କୁତୁମ୍ଭ ମାନବ ସଭ୍ୟତା, ଆସିଛି କରିବି ଖଣ୍ଡ ଖଣ୍ଡ। ଭାଇ ତାଙ୍କେ ମନକେ ଯେତିକି ମାରିଲେ ମିଶା ନାଇଁ ମାର ସେ ମାନେ ବୁଝିଲ, ତ ତାଙ୍କ ରସ ମିଶା ଏବେ ନାଇଁ ପାରିଲା ଏବେ ପ୍ରତ୍ୟେକ, ତ ଏଟା କେନ୍ତା କରଲେ ଏବେ କହିଲା ଗାଏ ହାତ ଧୋଇବାର ଅଛେ, ସାନିଟାଇଜର ଲଗାଇବାର ଅଛେ, ତେବେ ଯାଇକିନା ହାଇ ନାଇଁ ଡସତ ନାଇଁ ବୋଲେ ତୁ ଯଦି ବିଦ୍ୱାନ କଲେଜ ଆମ ଆଶା ଓ ଭରସାର କଲେଜ ଜୟପୁର NH 26 ଥିବା ଏକ ଉନ୍ନତ ମାନର ପ୍ଲସ ଟୁ ସାଇନ୍ସ କଲେଜ ବିଦ୍ୱାନ କଲେଜ ଯୁକ୍ତ 2 ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ବ୍ୟକ୍ତିଗତ ପ୍ରାଧାନ୍ୟ ହିଁ ଆମ ଆକର୍ଷଣୀୟ ସଫଳତାର ଚାବିକାଠି। ବିଦ୍ୱାନ କଲେଜ ଘରୋଇ କଲେଜ ହିସାବରେ କୋରାପୁଟ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଉନ୍ନତ ମାନର ଶିକ୍ଷା ଶୈଳୀ, କ୍ଲାସରୁମ, ଲାଇବ୍ରେରୀ, ପ୍ରାକ୍ଟିକାଲ ରୁମ୍, ପିଲାଙ୍କ ମନୋରଞ୍ଜନ ସକାଶେ ବିଭିନ୍ନ ପ୍ରକାର ଇନ୍ଡୋର ଗେମ୍ ସହ ରହିଛି ସିନେମା ହଲ। 100% ପରୀକ୍ଷା ଫଳକୁ ନେଇ ସମସ୍ତ ଅଭିଭାବକମାନଙ୍କ ମନରେ ଭରି ଦେଇଛି ଆଶାର ଆଲୋକ। ବିଦ୍ୱାନ କଲେଜ, ଚାଲନ୍ତୁ ନା ଥରେ ବୁଲି ଆସିବା ବିଦ୍ୱାନ କଲେଜ, ଆଶା ଭରସାର କଲେଜ, ଜୟପୁର NH 26 ଥିବା ଏକ ଉନ୍ନତ ମାନର ପ୍ଲସ ଟୁ ସାଇନ୍ସ କଲେଜ ବିଦ୍ୱାନ କଲେଜ। ତେବେ ଯାଇକିନା ହାଇ ନାଇଁ ଡସତ ନାଇଁ ବୋଲେ ତୁ ଯଦି ବାହାରି ଯିବୁ ପଇସା ପତର ତ ଏଟା ତାରଟା ତୁ ଧରବାକେ ପଡ଼ିଛି, ଏକା କଷ୍ଟ କଲେ ସେ ଡାଉ ହେସି, ତ ସେଇ ପଇସା ପତରକେ କେନ୍ତା କରିବୁ ନେବୁ, ତାର ପଛେ ହାତେ ସାନିଟାଇଜର ଲଗାଇବୁ ଗୋଟେ 20-40 ଦୋକାନରେ ଘିନେବୁ, ସାନିଟାଇଜର ଲଗାଇବୁ ଘରେ ଗଲା ପଛେ ମିଶା ସାବୁନ ସାଙ୍ଗେ ହାତ ଧୋଇକିନା ଘରେ ଯାଇଟା ମିଶା କରିବୁ ବୁଝିଲୁ, ତ ତୁ ଆରି ଯେଉଁ ଲୋକ ଲକ୍ ଜମାରେ ଭାଇ ସେ ଲକ୍ ପାଖେ ତୁଇ ନାଇଁରା ହେଲା, ତୁ ଯା ମୁଁ ମିଶା ଯିବି ଯା। ବୋଲି ନେ ଯା।